ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଓଡ଼ିଶାରେ। ଫ୍ରେଣ୍ଡସ୍, ଆଜି ଜୁନ୍ 12 ବୁଧବାର ସକାଳର ମୁଖ୍ୟ ସମାଚାର। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ 15ଟି ସୁପରଫାଷ୍ଟ ନ୍ୟୁଜ୍ ଅତି କମ୍ ସମୟରେ ଜଣାଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର 15ଟି ସୁପରଫାଷ୍ଟ ନ୍ୟୁଜ୍। ନମ୍ବର 1, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କଲେ ନବୀନ ପଟ୍ଟନାୟକ। ଫନି ପାଇଁ 5000 କୋଟି ଟଙ୍କାର ସହାୟତା ରାଶି ଦେବାକୁ ଅନୁରୋଧ କରିଛନ୍ତି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ଗଣମାଧ୍ୟମରେ ନବୀନ କହିଛନ୍ତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଫନି କ୍ଷୟକ୍ଷତି ନେଇ ଆଲୋଚନା ହେଇଛି। ଫନି ପାଇଁ 5000 କୋଟି ଟଙ୍କାର ଆର୍ଥିକ ସହାୟତା ଦେବାକୁ ଅନୁରୋଧ କରିଛନ୍ତି ଏବଂ 5 ଲକ୍ଷ ପକ୍କା ଘର ଯୋଗାଇ ଦେବାକୁ ମଧ୍ୟ ଅନୁରୋଧ କରିଛନ୍ତି। ନମ୍ବର 2, ଧୁମ୍ ପରେ ଭିଲେନରୁ ସାଜିବେ କିଙ୍ଗ ଖାନ୍ ଶାହରୁଖ ଖାନ୍। ଏବେ ଧୁମ୍ ପରେ ଖଳନାୟକ ଭୂମିକାରେ ଅଭିନୟ କରିବେ ବୋଲି ସୋସିଆଲ ମିଡିଆରେ ବହୁତ ଜୋରରେ ଚର୍ଚ୍ଚା ଚାଲିଛି। ଆଦିତ୍ୟ ଚୋପ୍ରାଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ଧୁମ୍ ସିରିଜରେ ବହୁ ଚର୍ଚ୍ଚିତ ଅଭିନେତାକୁ ନିଆଯାଇଛି, ଯେମିତିକି ହୃତିକ ରୋଶନ, ଅମୀର ଖାନ୍, ଜନ୍ ଆବ୍ରାହମ। ଏବେ ଦେଖାଯାଉ କିଙ୍ଗ ଶାହରୁଖ ଖାନ୍ଙ୍କୁ ଧୁମ୍ ପରେ ଖଳନାୟକର ଭୂମିକା ମିଳୁଛି କି ନାହିଁ। ନମ୍ବର 3, 3 ସପ୍ତାହ ପାଇଁ ବାଦ୍ ପଡ଼ିଲେ ଶିଖର ଧାୱନ, ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ଅଷ୍ଟ୍ରେଲିଆ ବିପକ୍ଷରେ ନିଜ ଫର୍ମକୁ ଫେରିଥିବା ଶିଖର ଧାୱନ 3 ସପ୍ତାହ ପାଇଁ ଖେଳିପାରିବେ ନାହିଁ। ତାଙ୍କ ହାତରେ ଗତ ମ୍ୟାଚ୍ରେ ଆଘାତ ଲାଗିଥିବାରୁ ସେ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଛନ୍ତି। ଏହା ଟିମ୍ ଇଣ୍ଡିଆକୁ ଏକ ବଡ଼ ଶକ୍ତ ଝଟକା ମିଳିଛି। ନମ୍ବର 5, ପୁରୀ ଜିଲ୍ଲାକୁ ମିଳିବ 197 କୋଟି। ଫନିର ପ୍ରକୋପରେ କ୍ଷତିଗ୍ରସ୍ତ ହୋଇଥିବା ପୁରୀ ଜିଲ୍ଲାକୁ ରାଜ୍ୟ ସରକାର 197 କୋଟି ମଞ୍ଜୁର କରିଛନ୍ତି। ଫନିରେ ନଷ୍ଟ ହୋଇଥିବା ପକ୍କା ଓ କଚ୍ଚା ଘର ପାଇଁ 95100 ଟଙ୍କା କ୍ଷତିପୂରଣ ଦିଆଯିବ ଏବଂ ଅଳ୍ପ ବା ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ପକ୍କା ଘର ପାଇଁ 5200 ଟଙ୍କା ଲେଖାଏଁ ମିଳିବ ଓ ମାଟି ବା ଚାଳ ଛପର ଘର ପାଇଁ 3200 ଟଙ୍କା ଲେଖାଏଁ ମିଳିବ ଏବଂ କୁଡ଼ିଆ ଘର ପାଇଁ 4100 ଏବଂ ଗୁହାଳ ପାଇଁ 2100 ଟଙ୍କା ସହାୟତା ରାଶି ମିଳିବ। ପୁରୀ ଜିଲ୍ଲାର କ୍ଷତିଗ୍ରସ୍ତଙ୍କୁ ସରକାର ପ୍ରଥମ କିସ୍ତିରେ 197 କୋଟି 59 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ଏହି ଟଙ୍କା ଡିଟିବି ମାଧ୍ୟମରେ ବା ସେମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ। ନମ୍ବର 6, ସମ୍ବଲପୁରରେ ଭାଇର କଟାମୁଣ୍ଡ ଧରି ପୋଲିସ ପାଖରେ କଲା ଆତ୍ମସମର୍ପଣ। ସମ୍ବଲପୁରର ଅଇଁଠାପାଲିରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ହତ୍ୟାକାଣ୍ଡ ଘଟିଛି। କଟାମୁଣ୍ଡ ଧରି ଆତ୍ମସମର୍ପଣ କରିଛି ହତ୍ୟାକାରୀ। ହତ୍ୟାକାରୀଙ୍କ ଜଣକ ହେଉଛି ଉଜ୍ଜଲା ମୁଣ୍ଡା। ଗତକାଲି ରାତିରେ ତାଙ୍କର ସମ୍ପର୍କୀୟ ଭାଇ ମଶାରୀ ଭିତରେ ଶୋଇଥିବା ବେଳେ ମୁଣ୍ଡ କାଟି ହତ୍ୟା କରିଛି ଏବଂ ଘରଠାରୁ ଦୂରରେ ସତ୍ୟନାରାୟଣ ମୁଣ୍ଡାଙ୍କ କଟାମୁଣ୍ଡକୁ ପୋଲିସ ଉଦ୍ଧାର କରିଛି। ନମ୍ବର 7, 9 ଦିନ ପରେ ମିଳିଲା ଏଏନ୍ 32 ନିଖୋଜ ବିମାନ। ଜୁନ୍ 3 ତାରିଖରୁ ନିଖୋଜ ହୋଇଯାଇଥିବା ବିମାନକୁ ଠାବ କରିଛି ଭାରତୀୟ ବାୟୁସେନାର ଏମ୍ଆଇ 17। ଏଏନ୍ 32 ନିଖୋଜ ବିମାନ ଭଗ୍ନାଂଶକୁ ଅରୁଣାଚଳ ପ୍ରଦେଶର ସିଅଙ୍ଗ ଜିଲ୍ଲାର ଲିପୋଠାରେ ଠାବ କରାଯାଇଥିଲା। ନମ୍ବର 8, ମିଳି ନପାରେ ରାହୁଲଙ୍କୁ ସରକାରୀ ବାସଭବନ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତାଙ୍କର ସରକାରୀ ବାସଭବନ ହରାଇ ପାରନ୍ତି। ନୂଆଦିଲ୍ଲୀରେ ଏହି ବାସଭବନ ରାହୁଲଙ୍କୁ ମିଳି ନପାରେ। ଲୋକସଭା ସଚିବାଳୟ ସାଂସଦଙ୍କ ପାଇଁ ଖାଲି ପଡ଼ିଥିବା ବଙ୍ଗଳାକୁ ନେଇ ଏକ ଲିଷ୍ଟ ଜାରି କରାଯାଇଛି, ଯେଉଁଥିରେ କି ରାହୁଲଙ୍କ ବଙ୍ଗଳା ମଧ୍ୟ ସାମିଲ ଅଛି। ନମ୍ବର 9, ଅମିତାଭ ବଚ୍ଚନଙ୍କ ଟ୍ୱିଟର ଆକାଉଣ୍ଟ ହେଲା ହ୍ୟାକ୍। ବିଗ୍ ବି ପ୍ରୋଫାଇଲରେ ଲାଗିଲା ଇମ୍ରାନ ଖାନଙ୍କ ଫଟୋ। ଗତ ସୋମବାର ଦିନ ଅମିତାଭ ବଚ୍ଚନଙ୍କ ଟ୍ୱିଟର ଆକାଉଣ୍ଟ ହେଇଥିଲା ହ୍ୟାକ୍। ହ୍ୟାକର ଜଣକ ଅମିତାଭ ବଚ୍ଚନଙ୍କ ପ୍ରୋଫାଇଲ ଫଟୋରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଫଟୋକୁ ଲଗାଇ ଦେଇଛି ଏବଂ ଏହା ବ୍ୟତୀତ ବାଓକୁ ମଧ୍ୟ ଚେଞ୍ଜ କରିଦେଇଛି। ତାଙ୍କ ବାୟୋରେ ଲଭ୍ ପାକିସ୍ତାନ ଲେଖାଯାଇଛି। ବର୍ତ୍ତମାନ ଏହାକୁ ରିକଭର କରାଯାଇଛି ଏବଂ ଯାହା ସବୁ ହ୍ୟାକର ଦ୍ୱାରା ଟ୍ୱିଟ୍ କରାଯାଇଥିଲା ତାକୁ ଡିଲିଟ୍ କରାଯାଇଛି। ମୁମ୍ବାଇ ପୋଲିସ ଏହି ମାମଲାରେ ଯାଞ୍ଚ ଆରମ୍ଭ କରିଦେଇଛି। ନମ୍ବର 10, ଓଡ଼ିଶା ଛୁଇଁବ ମୌସୁମୀ 5 ଦିନ ପରେ। ଖୁବ୍ ଶୀଘ୍ର ମୌସୁମୀ ଛୁଇଁବ ଓଡ଼ିଶାକୁ। ଗତ 8 ତାରିଖ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ଛୁଇଁଥିଲା କେରଳକୁ। ଓଡ଼ିଶାକୁ କେବେ ମୌସୁମୀ ଛୁଇଁବ ତା ପାଇଁ ବହୁତ କଳ୍ପନା ଜଳ୍ପନା ଚାଲିଥିଲା। ଏବେ ତାର ଅନ୍ତ ଘଟିଛି। ଆସନ୍ତା ଜୁନ୍ 16 ସୁଦ୍ଧା ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବ ବୋଲି ଶିକ୍ଷା ଓ ଅନୁସନ୍ଧାନ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 12, ମୋଦି ଯୋଗାଇବେ 2024 ସୁଦ୍ଧା ସମସ୍ତଙ୍କୁ ପିଇବା ପାଣି। ଦ୍ୱିତୀୟ ଥର କ୍ଷମତାରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦେଶରେ ବାସ କରୁଥିବା ଏବଂ ଜଳକଷ୍ଟ ଭୋଗ କରୁଥିବା 14 କୋଟି ପରିବାର ନିକଟକୁ ସ୍ୱଚ୍ଛ ପାଣି ଯୋଗାଇ ଦେବେ। ସରକାର ଏକ ନୂଆ ଯୋଜନା ପରିକଳ୍ପନା କରିଛନ୍ତି, ତାହା ହେଉଛି 2024 ସୁଦ୍ଧା ସମସ୍ତଙ୍କୁ ପିଇବା ପାଣି। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ କହିଛନ୍ତି ଯେ ଏହି ଯୋଜନା ବିଭିନ୍ନ ରାଜ୍ୟର ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 13, ବିଶ୍ୱକପ୍ର ଲଗାତାର 2ଟି ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ। ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ବାତିଲ ହେବା ପରେ ଗତକାଲି ଆଉ ଏକ ମ୍ୟାଚ୍ ବାତିଲ ହେଇଛି। ଗତକାଲି ବ୍ରିଷ୍ଟଲ ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେଇଛି ଏବଂ ଉଭୟ ଟିମ୍କୁ ଗୋଟେ ଲେଖାଏଁ ପଏଣ୍ଟ ମିଳିଛି। ଏ ସପ୍ତାହ ସାରା ବର୍ଷା ଜାରି ରହିବ ବୋଲି ଆଶଙ୍କା କରାଯାଇଛି। ନମ୍ବର 14, ସାମୁଦ୍ରିକ ବାତ୍ୟା ବାୟୁ ଗୁଜରାଟର ଉପକୂଳ ଆଡ଼କୁ ମୁହାଁଇଲା। ଆରବ ସାଗରରେ ସୃଷ୍ଟି ହେଇଛି ସାମୁଦ୍ରିକ ବାତ୍ୟା ବାୟୁ। ବର୍ତ୍ତମାନ ମୁମ୍ବାଇଠାରୁ 490 କିମି ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦୂରରେ ଓ ଗୋଆଠାରୁ 340 କିମି ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 13 ତାରିଖରେ ସାମୁଦ୍ରିକ ବାତ୍ୟା ବାୟୁ ଗୁଜରାଟର ପୋରବନ୍ଦର ଓ ମହୁବାର ମଧ୍ୟବର୍ତ୍ତୀ କୌଣସି ଏକ ସ୍ଥାନରେ ସ୍ଥଳଭାଗର ଛୁଇଁବାର ସମ୍ଭାବନା ରହିଛି ଏବଂ ପବନର ବେଗ ଘଣ୍ଟା ପ୍ରତି 135 କିମି ରହିବାର ଆଶଙ୍କା ରହିଛି। ନମ୍ବର 15। ଚଳିତ ବର୍ଷ ବଢ଼ିବନି ବିଜୁଳି ଦର। 2019-20 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଦର ବଢ଼ିବନି। ଉପଭୋକ୍ତାମାନଙ୍କ ପାଇଁ ଖୁସିର ଖବର। ଏହି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ଡିଜିଟାଲ ବିଲ୍ ପେମେଣ୍ଟ କଲେ ପୂର୍ବରୁ 1% ମିଳୁଥିଲା, କିନ୍ତୁ ଏହାକୁ ଏବେ 2% କରିଦିଆଯାଇଛି। ସେହିପରି ବର୍ଷଯାକ ସଠିକ୍ ବିଲ୍ ପେମେଣ୍ଟ କରୁଥିବା ଉପଭୋକ୍ତାମାନଙ୍କୁ ମାର୍ଚ୍ଚ ମାସରେ 2 ଗୁଣ ରିହାତି ମିଳିବ ବୋଲି ଓଇଆର୍ସି ସୂଚନା ଦେଇଛି।